ଲାଗୁଛି ଏଥର ରଜରେ ଦେବୀ ମା ନିଜେ ଆସିଛନ୍ତି ଆମ ଘରକୁ ଖୁସି ନେଇକି। ଇଏ ମୋ ଶକ୍ତି, ଏ ଚିକିର ଶକ୍ତି। ମୋ ମୋ କୁନି ଅଗସ୍ତି ଏ ଘରକୁ ଫେରି ଆସିଛି ମୋ। ତୋର ଏ ଖୁସିକୁ ଛଡ଼େଇ ନେବାକୁ ଏ ରୁହି ଜମା ବି ମାଇଣ୍ଡ କରିବନି ଚିକି। ଆମ ବେବି କୋଉଠି ଅଛି? କୋଉଠି ଅଛି ଆମ ବେବି? ମୋ ବେବିକି ଆମକୁ ଦେଇ ଦିଅନ୍ତୁ ପ୍ଲିଜ୍। ନା, ଏ ମୋ ବେବି, ୟାକୁ ମୋଠୁ କେହି ବି ଛଡ଼େଇ ନେଇପାରିବେନି। ନା ନା, ମୋ ବେବିକି ମୋତେ ଦେଇ ଦିଅନ୍ତୁ। ନା କହିଲି ନା, ଚିକିରୁ ତା ଝିଅକୁ କେହି ବି ନେଇପାରିବେନି। କି ତାଙ୍କ ଛୁଆକୁ ଘରକୁ ନେଇ ଆସିଛନ୍ତି। ଘର ପରିବାର ଚିକିର ଛୁଆକୁ ଦେଖି ବହୁତ ଖୁସି ହେଉଛନ୍ତି। ତାପରେ ଜାନକୀ ଚିକିର ଛୁଆକୁ ଦେଖି କହୁଛନ୍ତି ଯେ ଲାଗୁଛି ଏଥର ରଜରେ ଦେବୀ ମା ନିଜେ ଆସିଛନ୍ତି ଆମକୁ ଖୁସି ଦେବା ପାଇଁ। ତାପରେ ଚିକି କ'ଣ କରିବେ, ତାଙ୍କ ଛୁଆକୁ ଦେଖୁଥିବେ, ତାଙ୍କ ଗାଲରେ କଳା ଯାଇ ଲାଗିଥିବ। ତାପରେ ଚିକି କହିବେ ଯେ ଇଏ ଛୁଆ ହେଉଛି ମୋ ଶକ୍ତି, ଚିକିର ଶକ୍ତି ମମ୍। ମୋ କୁନି ଅଗସ୍ତି ଏ ଘରକୁ ଫେରି ଆସିଛି ମମ୍। ସେଇପଟେ ରୋହି କହୁଥିବେ ଯେ ତୋର ଏ ଖୁସିକୁ ଛଡ଼େଇ ନେବାକୁ ଏ ରୋହି ଜମା ବି ମାଇଣ୍ଡ କରିବନି ଚିକି। ତାପରେ ରୋହି ଜାଣି ଶୁଣିକିରି ଦୁଇ ଜଣକୁ ଚିକିଙ୍କ ଘରକୁ ପଠେଇଥିବେ। ସେମାନେ ବହୁତ ଆକ୍ଟିଂ କରି କହୁଥିବେ, ଆମେ ଏବେ କୋଉଠି ଅଛୁ, କୋଉଠି ଅଛୁ? ତାପରେ ସେ ଲେଡ଼ିଜଟା ଆସିବେ, ଚିକିକୁ କହିବେ, ପ୍ଲିଜ୍ ମୋ ବେବିକୁ ମୋତେ ଦେଇଦିଅ, ପ୍ଲିଜ୍ ପ୍ଲିଜ୍ ମୋ ବେବିକୁ ମୋତେ ଦେଇଦିଅ। ତାପରେ ଚିକି ସେ ଲେଡ଼ିଜଟାକୁ କହିବେ, ନା, ଇଏ ହେଉଛି ମୋ ବେବି, ୟାକୁ ମୋଠୁ କେହି ବି ଛଡ଼େଇ ନେଇପାରିବେନି। ତାପରେ ସେ ଲେଡ଼ିଜଟି ଚିକିର ହାତରୁ ସେଇ ବେବିଟାକୁ ଛଡ଼ଉଥିବେ, କହିବେ, ପ୍ଲିଜ୍ ପ୍ଲିଜ୍ ମୋ ବେବିକୁ ମୋତେ ଦେଇଦିଅନ୍ତୁ। ତାପରେ ଚିକି କହିବେ ଯେ ଚିକିର ଝିଅକୁ କେହି ବି ନେଇପାରିବେ ନାହିଁ। ଆଉ ସେଇପଟେ ରୁହି ବହୁତ ଖୁସିରେ ହସୁଥିବେ। ଏବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ କ'ଣ ରୁହିର ଚକ୍ରାନ୍ତ କ'ଣ ସଫଳ ହେବ କି ନାହିଁ, ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏହି ସୋମବାର ରାତି 8ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁ।